ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବିଜେଡି। ସମର୍ଥନ ଲୋଡ଼ି ଫୋନ୍ କରିଥିଲେ ମୋଦି ବିଜେଡି ସୁପ୍ରିମୋଙ୍କ ସୂଚନା। ହକିର ମହାପର୍ବ ନେଇ ଆସୁଛି ଓଡ଼ିଶା। ହକି ବିଶ୍ୱକପ୍ ପୂର୍ବରୁ ଝଲସି ଉଠିବ ସ୍ମାର୍ଟ ସିଟି। ଭୁବନେଶ୍ୱରରେ ଥିବା ବସ୍ ଷ୍ଟପ୍ଗୁଡ଼ିକରେ ଉନ୍ନତିକରଣ କରାଯିବା ସହ କଳିଙ୍ଗ ଷ୍ଟାଡିୟମ୍ ଆଗରେ ଏକ ଫୁଟ୍ର ଓଭରବ୍ରିଜ୍ କରାଯିବା ନେଇ ଯୋଜନା। ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପାଇଁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ। ସେପଟେ ମେକ୍ ଇନ୍ ଓଡ଼ିଶା 2018 ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଉନ୍ମୋଚନ। ଭଦ୍ରକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 20 ଆହତ। ଭୁବନେଶ୍ୱର ରାଜରାସ୍ତା ଯୁବତୀଙ୍କ ଚଣ୍ଡିବେଶ। ହେଲମେଟ୍ ଚେକିଂ ବେଳେ ମହିଳାଙ୍କୁ ପୋଲିସ ଅଟକାଇବାରୁ ପୋଲିସର କଲର ଧରି ପିଟିଲେ ଯୁବତୀ। ଗଞ୍ଜାମ ଜିଲ୍ଲା ଆସ୍କା ନିକଟରେ ପୋଲିସର ଏନକାଉଣ୍ଟର। କାଳୁ ବିଶଳର ଡାହାଣ ଗୋଡ଼ରେ ଗୁଳିବାଜି ଆହତ। ସେପଟେ ଆସ୍କା ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ଝରିଗାଁ ପଞ୍ଚାୟତ ଦୀପୁଭଟା ଗାଁକୁ ନାହିଁ ରାସ୍ତା। ଖଟିଆରେ ବୁହାଲେ ଗର୍ଭବତୀ। 3 କିମି ଦୂରରେ ଅଟକିଲା ଆମ୍ବୁଲାନ୍ସ। ଆଜି ବିଜେଡି ପାଳୁଛି ବିଶ୍ୱ ଆଦିବାସୀ ଦିବସ। ବିଜେପି କହିଲା 18 ବର୍ଷ ଆଦିବାସୀ ବିକାଶ ସମ୍ପୂର୍ଣ୍ଣ ମିଛ। ବିଜେଡିର ବିରୋଧୀଙ୍କ ଅଭିଯୋଗକୁ ଅସତ୍ୟ କରି ରାଜ୍ୟ ତଥା ଜିଲ୍ଲାସ୍ତରୀୟ ସମାବେଶ। ପାରାଦ୍ୱୀପ ବନ୍ଦରରେ ଏକ ଜାହାଜରୁ ଖସିପଡ଼ି ଜଣେ ନାବିକ ନିଖୋଜ। ସେପଟେ ସର୍ଚ୍ଚ ବୋର୍ଡ ଓ କୋଷ୍ଟଗାର୍ଡଙ୍କ ସନ୍ଧାନ ଜାରି। ବଲାଙ୍ଗୀରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ବଣିକ ସଂଘ ପକ୍ଷରୁ ଦିଆଯାଇଛି ଡାକରା। ପ୍ରଶାସକଙ୍କୁ କୋହଲିଙ୍କ ଅପିଲ, କେବଳ ଗୋଟିଏ ମ୍ୟାଚ୍କୁ ନେଇ କରନ୍ତୁ ନାହିଁ ସମାଲୋଚନା। ଆଜି ଦ୍ୱିତୀୟ ଟେଷ୍ଟ, ପ୍ରତିଶୋଧ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ।